ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣମାନଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଜହ୍ନିର ଗୋଟେ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଆସନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ ତିନୋଟି ଜହ୍ନିକୁ ଚୋପା ଛଡ଼େଇକି ଭଲସେ ଧୋଇକି ନେଇଛି। ଦେଖନ୍ତୁ, ଜହ୍ନିକୁ ସମାନ ଭାବରେ ଏଇ ଟାଇପ୍ର ଚାରି ପିସ୍ କରିନେବା। ଏ ଜହ୍ନି ଟିକେ ଲମ୍ବା ସାଇଜ୍ ଅଛି, ସେଥିପାଇଁ ଇଏ ଚାରି ପିସ୍ ହେଇଛି। ଆଉ ଯଦି ଛୋଟ ସାଇଜ୍ ଜହ୍ନି ହେବ, ତାହେଲେ ତିନି ପିସ୍ ହେବ। ଏବେ ଆମେ ଗୋଟେ ଗୋଟେ ପିସ୍କୁ, ଦେଖନ୍ତୁ, ଯେମିତି ଆମର ପ୍ଲସ୍ ଚିହ୍ନ, ସେଇ ଟାଇପ୍ର ଆମେ ୟାକୁ କାଟି ନେବା। 1 ଇଞ୍ଚ ତଳୁ ଛାଡ଼ିକି ଉପରୁ ଏଇ ଟାଇପ୍ର ପ୍ଲସ୍ ଚିହ୍ନ କରିକି କାଟି ନେବେ। ଏବେ ସବୁ ଜହ୍ନିକୁ ଆମେ ଏଇ ଟାଇପ୍ର କାଟି ନେବା। ଆପଣ ଚାହିଁଲେ ଜହ୍ନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଥିରେ ନେବା ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 3 ଚାମଚ ବେସନ। ଏବେ ୟାକୁ ଆମେ ଭଲସେ ଗୋଳେଇ ନେବା। ଆକୁ ଗୋଳେଇକି ଆମେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା, ମସଲାକୁ ଜହ୍ନିରେ ମେଲ୍ଟ ହେବା ପାଇଁ। ଏବେ ଗୋଟେ ଗ୍ରାଇଣ୍ଡର କପ୍ ନେବା। ଏଥିରେ ନେବା 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା। ଏଠି ମୁଁ ହାଫ୍ କପ୍ ନଡ଼ିଆକୁ, ଦେଖନ୍ତୁ, ଏଇ ଟାଇପ୍ର କାଟିକି ନେଇଛି। ଚାରିରୁ ପାଞ୍ଚଟି ଶୁଖିଲା ଲଙ୍କା, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ତା ବଦଳରେ ବ୍ୟବହାର କରିପାରିବେ। ଛୋଟ ଖଣ୍ଡେ ଅଦାକୁ, ଦେଖନ୍ତୁ, ମୁଁ ଏଠି କାଟିକି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇ ଟାଇପ୍ର। ଏବେ 10 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା, ଆମର ଜହ୍ନି ମ୍ୟାରିନେଟ୍ ହେଇଯାଇଥିବ। ଦେଖନ୍ତୁ, ମସଲା ବଢ଼ିଆ ଭାବରେ ଜହ୍ନି ସହିତ ପୁରା ମିଶି ଯାଇଛି। ଏବେ ଆମେ ଗୋଟେ କରେଇରେ 4ରୁ 5 ଚାମଚ ରିଫାଇନ୍ ତେଲ ନେବା। ତେଲ ଟିକେ ହାଲକା ଗରମ ହେଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଜହ୍ନିକୁ ଫ୍ରାଏ କରିନେବା। ଜହ୍ନିକୁ ପୁରା ଫ୍ରାଏ କରିବେନି, ଜହ୍ନି ଟିକେ ହାଲକା ଫ୍ରାଏ ହେବ। ଦେଖନ୍ତୁ, ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି, ଦେଖନ୍ତୁ, ଏଇ ଟାଇପ୍ର ଭାଜି ନେବା। ଇଏ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କରେଇରେ ନେବା 3 ଚାମଚ ରିଫାଇନ୍ ତେଲ, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ। ଫୁଟଣ ଟିକେ ଫୁଟିଗଲା ପରେ ବାଟିକି ରଖିଥିବା ମସଲାକୁ ଏଥିରେ ଆଡ଼୍ କରିବା। ଏବେ ଏଥିରେ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ମସଲାକୁ 5 ମିନିଟ୍ ଖଣ୍ଡେ ଆମେ କଷି ନେବା। ରଖିଥିବେ, ଏହି ସମୟରେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। କପ୍ରେ କିଛି ମସଲା ଲାଗିଥିଲା, ମୁଁ ସେଇ କପ୍କୁ ଧୋଇକି ସେଇ ପାଣିକୁ ଦେଇ ଦେଇଛି। ଏବେ ଗ୍ୟାସ୍କୁ ପୁରା ହାଇରେ ରଖିବା। ଆକୁ ଟିକେ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ଇଏ ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ଗୋଟେ କଟା ହେଇଥିବା ଟମାଟୋକୁ ପକାଇବା। ଏବେ ଏଥିରେ ଭାଜିକି ରଖିଥିବା ଜହ୍ନିକୁ ଆଡ଼୍ କରିବା। ଆମେ ଜହ୍ନିରେ ଲୁଣ ପକାଇଥିଲେ, ସେଥିପାଇଁ ଏଠି ମୁଁ କେବଳ ମସଲା ପାଇଁ ଅଳ୍ପ ଟିକେ ଲୁଣ ନେଉଛି। ୟାକୁ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିକି ମିନିମମ୍ 10 ମିନିଟ୍ ପାଇଁ ଘୋଡ଼େଇ ନେବା। 10 ମିନିଟ୍ ପରେ ଏଥିରେ ଦେବା ହାଫ୍ ଚାମଚ ଚିନି, 4 ଚାମଚ ତେନ୍ତୁଳି ରସ। ଏବେ ଆକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ ଦେବା କିଛି କଟା ହେଇଥିବା ଧନିଆ ପତ୍ର। ଏବେ ରେଡ଼ି ହେଇଗଲା ଜହ୍ନି ରାଇ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।